ରାମଚନ୍ଦ୍ର ବନବାସ ଯିବା ପାଇଁକି ସମସ୍ତେ କୈକେୟୀକି ଦୋଷୀ କୁହନ୍ତି, କିନ୍ତୁ କୈକେୟୀ ପ୍ରକୃତରେ ଦୋଷୀ ନୁହନ୍ତି। ତାର ପ୍ରକୃତ ଘଟଣା ହେଲା, କୈକେୟୀଙ୍କର ଯେତେବେଳେ ବାପଘରେ ଥିଲେ କୈକେୟ ଦେଶରେ, ସେତେବେଳେ ଦୁର୍ବାସା ଋଷି ତାଙ୍କ ଘରକୁ ଯାଇଥିଲେ। ଦୁର୍ବାସା ଋଷିଙ୍କର କୈକେୟୀ ଏମିତି ସେବା କଲେ ଯେ ସେଥିରେ ଦୁର୍ବାସା ଖୁସି ହୋଇଗଲେ। ଦୁର୍ବାସା କିଛି ଦିନ ରହିଲା ପରେ, କିଛି ମାସ ରହିଲା ପରେ ଯେତେବେଳେ ତାଙ୍କ ନିଜ ଆଶ୍ରମକୁ ଫେରିଲେ, ସେତେବେଳେ କୈକେୟୀକି କହିଲେ, ତମେ କ'ଣ ବର ମାଗୁଛ ମାଗ। କୈକେୟୀ କହିଲେ, ଋଷିବର, ଯଦି ମୋ ଉପରେ ଖୁସି ହେଲ ତେବେ ମୋତେ ଏହି ବର ଦିଅ, ମୁଁ ଯେମିତି ପଶୁପକ୍ଷୀମାନଙ୍କର କଥା ବୁଝିପାରିବି, ସେ ଯାହା କହିବେ ମୁଁ ଯାହା ଶୁଣିପାରିବି। ଏମିତି କିଛି ଦିନ ବିତିଗଲା। କୈକେୟୀ ବାହା ହେଲେ ଦଶରଥକୁ। ବାହା ହେବା ସମୟରେ କୈକେୟୀ ଯୁଦ୍ଧ ବିଦ୍ୟାରେ ନିପୁଣ ଥିଲେ ଏବଂ ଅଶ୍ୱାରୋହଣ ନିପୁଣ ଥିଲେ। ତେଣୁ ଦଶରଥଙ୍କ ସହିତ ଥରେ ସିଏ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ଏହି ଶିକାର କରିବା ସମୟରେ ବୁଲି ବୁଲି କୌଣସି ଶିକାର ପାଇଲେ ନାହିଁ। ଏଥିରେ ହାଲିଆ ହେଇ ଦଶରଥ ବିଶ୍ରାମ କରିବାକୁ କହିଲେ। ତେଣୁ କୈକେୟୀଙ୍କ ଦେହରେ ମୁଣ୍ଡ ରଖି ଦଶରଥ ନିଦ୍ରା କଲେ। ଯେଉଁ ଗଛ ତଳେ ନିଦ୍ରା ଯାଇଥିଲେ, ସେଇ ଗଛ ଉପରେ ଯୋଡ଼େ ଶୁଆଶାରୀ ବସିଥିଲେ। ଶୁଆଶାରୀ କଥା ହେଉଛନ୍ତି, ଏ ଦଶରଥଙ୍କ ଯେତେବେଳେ ପୁତ୍ର ଜନ୍ମ ହେବ ଏବଂ ଯେତେବେଳେ ରଜା ହେବ, ତାଙ୍କ ବଡ଼ ପୁଅ ଯେଉଁଦିନ ରଜା ହେବ ସେ ସେଇଦିନ ମରିଯିବ। ଯେତେବେଳେ କୈକେୟୀ କଥା ଲୁଚାରିକି ରହିଲେ, କାହାକୁ କହିନଥିଲେ, ଯେଉଁଦିନ ରାମଚନ୍ଦ୍ର ରଜା କଲେ, ରାମଚନ୍ଦ୍ର ରଜା ହେଲେ, ଦଶରଥ କହିଲେ, ସେଇଦିନ କ'ଣ ହେଇଛି ନା କୈକେୟୀ ଜାଣିନଥିଲେ। ଯେତେବେଳେ ମନ୍ଥରା ତାଙ୍କୁ ଏ ବିଷୟରେ କହିଲା, ସେ ଜାଣିଥିଲେ ଯେ ତାଙ୍କ ରାମଚନ୍ଦ୍ର ଯେଉଁଦିନ ରଜା ହେବ ସେଦିନ ତାଙ୍କ ମୃତ୍ୟୁ ହେବ। ସେଇଥିପାଇଁ ତାଙ୍କୁ ସେ ବନବାସ ଯିବାକୁ କହିଲେ। ଏଇଟା ହେଉଛି ପ୍ରକୃତ ଘଟଣା। ତେଣୁ କୈକେୟୀ ଦୋଷୀ ନୁହନ୍ତି।